ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଶା ବୁକ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପଞ୍ଚମ ଶ୍ରେଣୀର ମୌଖିକ ପରୀକ୍ଷା ଯାହା 13 ତାରିଖ ଦିନ ଅଛି, ଓଡ଼ିଆ ଏବଂ ସାମାଜିକ ବିଜ୍ଞାନ, ତା ପାଇଁ ଏଇଟା ଗୋଟେ ନମୁନା ପ୍ରଶ୍ନପତ୍ର। ଯେମିତିକି ଓଡ଼ିଆରେ ଏଇଟା ଗୋଟେ ଅଛି, ପଢ଼ ଉତ୍ତର କୁହ। ଯେମିତିକି ଏଇ ଯେଉଁ ଗୋଟେ ଅନୁଚ୍ଛେଦ ଅଛି, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ପରବର୍ତ୍ତୀ କ୍ଷଣରେ ଲକ୍ଷ୍ମଣଙ୍କ ଶରୀର ଝୁଲି ପଡ଼ିଲା ଫାଶୀ ଖୁଣ୍ଟରେ। ତାଙ୍କ ଶରୀର ସିନା ମାଟିରେ ମିଶିଯାଇଛି, କିନ୍ତୁ ସବୁଦିନ ପାଇଁ ସେ ଅମର ହୋଇ ରହିଯାଇଛନ୍ତି ଜନମାନସରେ। ତ ଏଠାରେ 1 ନମ୍ବର ଅଛି, ଏଠାରେ ମା ବୋଲି କାହାକୁ ସମ୍ବୋଧନ କରାଯାଇଛି? ଉତ୍ତର ହେବ ଭାରତ ମା। 2 ନମ୍ବର, ମା ନିଶ୍ଚିତ ସ୍ୱାଧୀନ ହେବ ବୋଲି କିଏ କହିଛନ୍ତି? ଆନ୍ସର ହେବ ଲକ୍ଷ୍ମଣ ନାୟକ। 3 ନମ୍ବର, କାହାର ଶରୀର ଫାଶୀ ଖୁଣ୍ଟରେ ଝୁଲି ପଡ଼ିଲା? ଆନ୍ସର ହେବ ଲକ୍ଷ୍ମଣ ନାୟକଙ୍କର। 4 ନମ୍ବର, ଜନମାନସରେ ଲକ୍ଷ୍ମଣ କାହିଁକି ଅମର? ଫାଶୀ ଖୁଣ୍ଟରେ ଝୁଲି ଦେଶ ପାଇଁ ଜୀବନ ଦେଇଥିବାରୁ ସେ ଅମର। 5 ନମ୍ବର, କେଉଁ ସମୟରେ ଲକ୍ଷ୍ମଣ ଏପରି କଥା କହିଥିଲେ? ଆନ୍ସର ହେବ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ। ପଞ୍ଚମ ଶ୍ରେଣୀ ପରିବେଶର ବିଜ୍ଞାନ ବିଭାଗର ଏଇଟା ପ୍ରଶ୍ନ। 1 ନମ୍ବର ହେଉଛି, କେଉଁ ମଶା କାମୁଡ଼ିଲେ ବାତଜ୍ୱର ହୋଇଥାଏ? ଆନ୍ସର ହେବ କ୍ୟୁଲେକ୍ସ ମଶା। 2 ନମ୍ବର, କେଉଁ ଗଛର ପତ୍ରର ଡେମ୍ଫ ଫମ୍ପା ଅଟେ? ଆନ୍ସର ହେବ ପଦ୍ମ। 3 ନମ୍ବର, ତୁମ ଘରେ ରନ୍ଧନ କାର୍ଯ୍ୟରେ କେଉଁ ସବୁ ଜାଳେଣି ବ୍ୟବହୃତ ହୁଏ? ଆନ୍ସର ହେବ କାଠ, ପତ୍ର, ଗ୍ୟାସ୍। 4 ନମ୍ବର, ବାୟୁରେ ଶତକଡ଼ା କେତେ ଭାଗ ଯବକ୍ଷାରଜାନ ଥାଏ? ଆନ୍ସର ହେବ 78%। 5 ନମ୍ବର ପ୍ରଶ୍ନ, ତୁମେ ହାବେଳି ବାଣରେ ନିଆଁ ଲଗାଇଲେ ତାହା କାହିଁକି ଉପରକୁ ଉଠେ? ଓଡ଼ିଶା ବୁକ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।